আজি পবিତ୍ର ରଜ ତାପରେ ବି ଆଜି ଗୋଟେ ପୁରୁଷଟେ କାମକୁ ଯିବ ସେ ଆଜି ଖଟିବ କଣ ପାଇଁ ଜାଣିଛନ୍ତି ତା ସ୍ତ୍ରୀ ତା ଝିଅ ତା ଭଉଣୀ ମୁହଁରେ ହସ ଟିକେ ଦେବା ପାଇଁ ଆପଣ ମାନେ ଜାଣିଥିବେ ଗୋଟେ ପୁରୁଷକୁ ହିଁ ବେଶୀ ହାର୍ଟ ଆଟାକ୍ ହୁଏ ଏହାର କାରଣ କଣ ହେଇପାରେ କୁହନ୍ତୁ ଗୋଟେ ପୁରୁଷଟି ତା ଛାତି ଭିତରେ ପାହାଡ ଭଳି ଦୁଃଖ ଯନ୍ତ୍ରଣାକୁ ଚାପି ଧରିଥାଏ ତାପରେ ବି ମୁହଁରେ ହସ ଟିକ ନେଇ ଚାରିଆଡେ ବୁଲୁଥାଏ ଲୋକେ କୁହନ୍ତି ଦେଖରେ ଟୋକା କେତେ ଖୁସି ଅଛି ବିନ୍ଦାସ ବଞ୍ଚୁଛି ଲାଇଫକୁ ଏନ୍ଜୟ କରୁଛି କିନ୍ତୁ ତାହା ଅନ୍ତର ବେଦନା ତାହା ଦୁଃଖ କଥା କିଏ ବା ବୁଝୁଛି ସେ ପୁରୁଷଟି ଗୋଟେ ଗଧ କୁକୁର ଭଳି ଦିନ ରାତି ଖଟୁଥାଏ ସାରା ଜୀବନ ତାର କଷ୍ଟ ପରିଶ୍ରମରେ ବିତିଯାଏ ହେଲେ କଣ ପାଇଁ ସେ ପରିବାର ପାଇଁ ପରିବାର ଲୋକଙ୍କ ମୁହଁରେ ହସ ଟିକେ ଦେବା ପାଇଁ କିନ୍ତୁ ଯେତେବେଳେ ସେ ତା ପରିବାର ପାଖକୁ ଫେରେ ନା ପରିବାର ଲୋକେ ତାକୁ ବେଖାତିର କରନ୍ତି ତାକୁ ଅଣଦେଖା କରନ୍ତି ତାକୁ ଦେଖି ନ ଦେଖିଲା ଭଳି ବ୍ୟବହାର କରନ୍ତି ଆରେ ଆଦର ସମ୍ମାନ ତ ଦୂରର କଥା ଟିକେ ଭଲ ପାଇବା ପାଏ ନାହିଁ ଭଲ ପାଇବା ଖୋଜି ଖୋଜି ସେସବୁ ସେ ମରିଯାଏ ଯଦି ମୋ କଥାଟି ଆପଣଙ୍କୁ ଠିକ ଲାଗୁଥାଏ ନା ପରିବାର ଲୋକଙ୍କୁ ନିଶ୍ଚୟ ସେୟାର କରିବେ।